ଜଳ ଜହର ନଳାପାଣି ବଞ୍ଚାଉଛି ଜୀବନ। ଆମେ କହୁଛୁ କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଖାଳିଆ ମେଣ୍ଟା ପଞ୍ଚାୟତର ଗୋପାଳପୁର ଗାଁର କଥା। ଆଦିବାସୀ ଅଧିଷ୍ଠିତ ଏ ଗାଁରେ ଚାଳିଶରୁ ଅଧିକ ପରିବାର ରହୁଥିବା ବେଳେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ଏଥିରୁ ବାହାରୁଥିବା ପାଣି ପିଇ ଲୋକେ ରୋଗରେ ପଡ଼ୁଛନ୍ତି, ଫଳରେ ପାଣି ପାଇଁ ଯିବାକୁ ପଡ଼ୁଛି ମାଇଲ ମାଇଲ ଦୂର। ବହୁତ କିଛି ଯୋଜନା କରୁଛନ୍ତି କିନ୍ତୁ ଆମ ପାଇଁ କିଛି ଯୋଜନା କାହିଁ କିଛି ସୁବିଧା ହେଇନି। ବହୁତ କିଛି ଯୋଜନା ଯୋଜନା କହିକି ଆମକୁ ଠକି ଦେଉଛନ୍ତି, ଗୋଟେ ହେଲେ ବି କାହିଁ ଆମ ପାଖରେ କିଛି ସୁବିଧା ହେଇପାରି ନାହିଁ। ଆଉ ଆମର ତ ବେଶୀ ଏଇଠି ଜଳ ଅଭାବ, ଆଉ କିଛି ଜଳର ସୁବିଧା କରିନାହାନ୍ତି। ଟିୱେଲ ପାଣି ସୁଦ୍ଧା ଟିଓର ପୋକ ବାହାରୁଛି, ଆଉ ଟିୱେଲ ସୁଦ୍ଧା ଆଉ ଟିକେ ଉଞ୍ଚା ହେନେ ଭଲ ହୁଅନ୍ତା। କାଦ ମାଦ ହେଉଛି, କାଲି ଆମେ ଏତେ ହଇରାଣ ହେଉଛି, ନାଳରୁ ପାଣି ଆଣିକିନି ଖାଉଛି। ଆମେ ତ ଗାଧୋଇବା ପାଣି ସୁଦ୍ଧା ନାହିଁ, ଖାଇବା ପାଣି ସୁଦ୍ଧା ନାହିଁ, ପିଇବା ପାଣି ସୁଦ୍ଧା ଆସୁନାହିଁ। ଯୋଜନା ମାଳ ମାଳ କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ। ଦେଖନ୍ତୁ ଗାଁର ମହିଳାମାନେ କିଭଳି ନଳାରୁ ପାଣି ସଂଗ୍ରହ କରୁଛନ୍ତି। ଜଳ ସମସ୍ୟା ଦୂର କରିବା ପାଇଁ ଗ୍ରାମବାସୀ ଅନେକ ଥର ସରପଞ୍ଚଙ୍କଠାରୁ ବ୍ଲକ ଅଫିସରେ ଗୁହାରି ଜଣାଇଛନ୍ତି, କିନ୍ତୁ ନା ପ୍ରଶାସନ ଶୁଣୁଛି ନା ଦୂର ହେଉଛି ସମସ୍ୟା। ସ୍ଥାୟୀ ସମାଧାନ କରିବା ପାଇଁ ଆମେ ଚାହୁଁଛୁ, ବହୁତ ଥର ଆମେ ପ୍ରଶାସନକୁ ମଧ୍ୟ ଜଣାଇ ସାରିଛୁ, ସେମାନେ ଜାଣିଛନ୍ତି, କିଛି ମାତ୍ର କରୁନାହାନ୍ତି। ନେତା ମନ୍ତ୍ରୀମାନେ ଆସିବେ ଇଲେକ୍ସନ୍ ସମୟରେ, ପ୍ରତିଶ୍ରୁତି ଦେବେ ସମସ୍ୟାର ସମାଧାନ ପାଇଁ, କିନ୍ତୁ ଭୋଟ ସରିଲା ପରେ ଯେଉଁ ପ୍ରତିଶ୍ରୁତିକୁ ସେ ପ୍ରତିଶ୍ରୁତି ରହିଯିବ, ଯାହା ସମସ୍ୟା ଆମେ ଭୋଗୁଛୁ ସେ ସମସ୍ୟା ଆମେ ଭୋଗୁଛୁ। ପାଣି ଆମର ସବୁଦିନ ଖାଲି ଗୁଡ଼ିଆ ପାଣି ଆଣି ଆସୁଛି, ଏତେ ଦୂରରୁ ଛୁଆ ଧରିକି ଯାଉଛି ପୁଣି ପାଣି ପାଇଁ, ପାଣି ଆମର ଦରକାର ନିହାତି। ଭୋଟ ବେଳକୁ ଖାଲି ଆସିବେ, କହିବେ ଭୋଟ ଦିଅ ଭୋଟ ଦିଅ, ନହେଲେ କିଛି କହିବେନି ପାଣି ବେଳକୁ। ଆକୁ ହଇରାଣ କରୁଛି ନା ନାହିଁ ସରକାର ଗୁଡ଼ା, ନହେଲେ ଯଦି ପାଣି ଦେବନି ତାହେଲେ ଆମେ ସମସ୍ତେ ପଳେଇମୁ ରାସ୍ତାରେ ବୁଲିମୁ। ବର୍ଷ ବର୍ଷର ଜଳ କଷ୍ଟ, ବର୍ଷ ତମାମ ଲୋକେ ଏଭଳି ଦୂଷିତ ଜଳ ପିଇଥାନ୍ତି। ସ୍ୱଚ୍ଛ ପାନୀୟ ଜଳ ସ୍ୱପ୍ନ ଏଠି ମହଙ୍ଗା। କେଉଁଝର ଖସିପୁରାରୁ ଅଭିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।